ମାଗଣାରେ ତାଲିମ ଦେଉଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ପୋଲିସ ଚାକିରି ଅବା ସେନା ଚାକିରି ସବୁ ପାଇଁ ମାଗଣା ତାଲିମ। ମାଗଣା ତାଲିମ ଦେଇ ଚର୍ଚ୍ଚାରେ ଏବେ ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଓ ସୁଜିତ। ତାଲିମ ନେଇ ଏବେ ଏକାଧିକ ବ୍ୟକ୍ତି ପାଇଲେଣି ନିଯୁକ୍ତି। ସବୁଆଡ଼ୁ ଛୁଟି ଆସୁଛି ପ୍ରଶଂସାର ସୁଅ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଦଣ୍ଡ ସେନାଙ୍କ ମହାନତା। ନିଜସ୍ୱ ପ୍ରଚେଷ୍ଟାରେ ଦେଉଛନ୍ତି ସେନା ଓ ପୋଲିସ ଚାକିରି ପାଇଁ ତାଲିମ। ଆଉ ତାଙ୍କଠାରୁ ତାଲିମ ନେଇ ଏବେ ଏକାଧିକ ଯୁବକ ପୋଲିସ ବିଭାଗରେ ପାଇଲେଣି ନିଯୁକ୍ତି। କିନ୍ତୁ ପିଲାମାନେ ପ୍ରାୟ ସମୟରେ ସାର୍ ଫିଜିକାଲ ଟେଷ୍ଟ ଯେଉଁଟା ଦିଆଯାଏ ପୋଲିସରେ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ମଧ୍ୟ ତାଙ୍କେ କ୍ୱାଲିଫାଏ କରିନପାରନ୍ତି ସାର୍, ତାହିଁରେ କଟିଯାଇଥାନ୍ତି, ଯେହେତୁ ସେମାନଙ୍କର ସ୍ୱପ୍ନ ବି ଭାଙ୍ଗି ଯାଇଥାଏ। ଏଇଠି ସାର୍ମାନେ ଯେଉଁଟା ଫିଜିକାଲ ଏକାଡେମୀ ଯାହା ବି ସେମାନେ ଅସ୍ଥାୟୀ ଭାବରେ କରିଛନ୍ତି, ଏଇଠି ପିଲାମାନେ ଏଇଠିର ଆସୁଛନ୍ତି, ରାଇଘର ବ୍ଲକ ସାରାର ଲୋକ ଆସୁଛନ୍ତି, ବାହାରୁ ପିଲା ବି ଆସି ଏଇଠି କରିପାରିବେ, ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯାଉଛି। ଏଇଠି ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଦଣ୍ଡସେନା ଏବଂ ସୁଜିତ ହାଲଦାର ଗତ କିଛି ଦିନ ପୂର୍ବେ ସକାଳୁ ସ୍ଥାନୀୟ ମିନି ଷ୍ଟାଡିୟମକୁ ଯାଇ କସରତ କରୁଥିଲେ। ସେହି ସମୟରେ ଆଉ କିଛି ଯୁବକ ପୋଲିସ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ସେଠାକୁ ଯାଇ ଦୌଡ଼ ଓ ବ୍ୟାୟାମ କରୁଥିଲେ। ପରେ ସେମାନଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇ ଦୁଇ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସହଯୋଗ ମାଗିଥିଲେ। ଏଥିରେ ଖୁସି ହୋଇ ମନୋହର ଦଣ୍ଡସେନା ଓ ସୁଜିତ ହାଲଦାର ଦୁହେଁ ଫିଜିକାଲ ଏକାଡେମୀ ନାମରେ ଫିଟନେସ୍ କ୍ଲାସ ଆରମ୍ଭ କରି ମାଗଣାରେ ପ୍ରାୟ 10-15 ଯୁବକଙ୍କୁ ତାଲିମ ଦେବା ଆରମ୍ଭ କରିଥିଲେ। ଏକ୍ଚୁଆଲି ପିଲାମାନଙ୍କର ଫିଜିକାଲ ଅଛି, ମାତ୍ର କେତେବେଳେ କେଉଁ ଟାଇପ୍ର ଦୌଡ଼ୁଛନ୍ତି, ଯେମିତି ଏବେ ପୋଲିସରେ 1600 ମିଟର ମାଗୁଛି, ଆର୍ମିରେ 5 କିଲୋମିଟର ମାଗୁଛି, କେଉଁ ରାଉଣ୍ଡରେ କେତେ କିଲୋମିଟର, ଯେମିତି 50 ମିଟରରେ କେତେ ସ୍ପ୍ରିଣ୍ଟ କରିବା କଥା, 100 ମିଟରରେ କେତେ କରିବା କଥା, ତାଙ୍କ ଟେକ୍ନିକ୍ ଜଣାନଥିଲା, ପ୍ଲସ୍ କାହାର ଚେଷ୍ଟ କମ୍ ଥିଲା। ଏ ଅନୁସାରେ ଆମେ ସବୁ ତାଙ୍କୁ ଠିକ୍ କଲୁ, ତାପରେ ଡାଏଟ୍ କ'ଣ ନେବା କଥା, ଫ୍ୟାଟ୍ କେମିତି କମ୍ କରାଏ, ତାପରେ ଏସବୁ ଜିନିଷ ଆମେ ଶିଖାଇଲା ପରେ ସେମାନେ ଏବେ ପୋଲିସରେ 4 ପିଲା ପାଇଛନ୍ତି। ଆଉ ଆଶା କରୁଛୁ ଆଗରେ ଆଉ କେତେ ବି ପୁଅମାନଙ୍କୁ ଦେଖି ଝିଅମାନେ ବି କଣ୍ଟାକ୍ଟ କଲେଣି, ଆଉ ଆମେ ଆଗେ ଚାହିଁବୁ ଯେ ଝିଅମାନେ ଆସନ୍ତୁ, ପୁଅମାନେ ଆସନ୍ତୁ, ଆଉ ବହୁତ ଏଠି ଉପକୃତ ହୋଇକିନା ଯାଆନ୍ତୁ, ବିଲକୁଲ ଚାର୍ଜେସ୍ ନାହିଁ, ଏଇଟା ଫ୍ରି ଅଫ୍ କଷ୍ଟ। ଅପରପକ୍ଷରେ ନିକଟରେ ପ୍ରକାଶ ପାଇଥିବା ପୋଲିସ ଚାକିରିରେ ସ୍ଥାନୀୟ ଫିଜିକାଲ ଏକାଡେମୀରୁ 4 ଜଣ ନିଯୁକ୍ତି ପାଇଥିବା ଜଣାପଡ଼ିଛି। 4 ଜଣଙ୍କ ମଧ୍ୟରୁ ରାଇଘର ମୁଖ୍ୟ ଦପ୍ତରରୁ ସୁଜିତ ହରିଜନ, କୁମୁଲି ଗ୍ରାମରୁ ମୁନିରାମ ଗଣ୍ଡ, ପଚରିପାରା ଗ୍ରାମରୁ କୁନ୍ଦନ ଗଣ୍ଡ ଓ ବାହାଲୁ ଗଣ୍ଡ ବୋଲି ଜଣାପଡ଼ିବା ପରେ ଉଭୟ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନିକଟରେ ପ୍ରଶଂସାର ସୁଅ ଛୁଟିଛି। ପିଲାମାନଙ୍କୁ ଏଠି ପ୍ରାକ୍ଟିସ୍ କରିବା ଦେଖିକି ତାଙ୍କର ଟିକିଏ ୱିକ୍ନେସ୍ ଆମେ ଦେଖିଲୁ, ଯେଉଁ ହିସାବରେ ଆମର ଯେଉଁ ହିସାବରେ ଟ୍ରେନିଂ ହୋଇଛି ସେଇ ହିସାବରେ ସେମାନଙ୍କୁ ଟ୍ରେନିଂଟା କରାଇବା ପାଇଁ ଆମେ ଗୋଟେ ମନସ୍ତାପ କଲୁ। ଆଉ ଏଠି ରାୟଗଡ଼ ଏକାଡେମୀ ଗୋଟେ ଆମର ଫିଜିକାଲ ଏକାଡେମୀ ଖୋଲା ହେଲା, ଆଉ ପିଲାମାନଙ୍କୁ ଡକା ହେଲା, ଆମର ମିନିମମ୍ 15 ଜଣ ପିଲା, ଷ୍ଟାର୍ଟିଂରେ ତ ଆମର 4-5 ଜଣ ଥିଲା, ତାପରେ ଆମର 15 ଜଣ ପିଲା ଆମର ଯୋଡ଼ିଲେ ଆମର ଏକାଡେମୀ ସହିତ, ହେଲେ ସେମାନଙ୍କୁ ପ୍ରପର୍ ଟ୍ରେନିଂ ଆମେ ଦେଲୁ। ପ୍ରପର୍ ଟ୍ରେନିଂ ଯେଉଁ ହିସାବରେ ଆମେ ଟ୍ରେନିଂ ନେଇଥିଲୁ, ଆମକୁ ଯେଉଁ ଆମ ଉସ୍ତାଦମାନେ ସେ ଆର୍ମିରେ ଯେଉଁ ପ୍ରକାରର ଟ୍ରେନିଂ ଦେଇଥିଲେ, ସାରଙ୍କୁ BSFର ଉସ୍ତାଦମାନେ ଯେଉଁ ପ୍ରକାରର ଟ୍ରେନିଂ ଦେଉଥିଲେ, ସେ ପ୍ରକାରର ଟ୍ରେନିଂ ସେମାନଙ୍କୁ ଏଠି ଦିଆଯାଉଛି। ଯାହା ଆମେ ପହିଲେ ଦେତା ଥା ଆର୍ମି ମେ ଦିଆ ଥା ଦୋ ବାର ନେଇ ହୁଆ ଥା ଫିଜିକାଲ ମେ କଟ ଗିଆ ଥା, ତ ମେ ଏକ ଦିନ ଭିଡ଼ିଓ ଦେଖା ତ ୟୁଟ୍ୟୁବ ମେ, ତ ଦେଖ କେ ସାର୍ କେ ସାଥ କଣ୍ଟାକ୍ଟ କିଆ, ଏକ ଯୋ ଏକ୍ସ ଆର୍ମି ହେ ଯେ ସୁଜିତ ସାର୍ ଆର୍ ଯୋ ଏକ୍ସ BSF ହେ ମନୋହର ସାର୍ ସେ କଣ୍ଟାକ୍ଟ କରକେ ମେ ଫିର ୟାହାଁ ଫିଜିକାଲ କେ ଲିଏ ଆୟା, କ୍ୟୁକି ମେରା SSC GD ମେ ରିଟେନ୍ ମେରା କ୍ୱାଲିଫାଏ ହୋ ଗୟା ହେ ଔର ଡେଟ୍ ନାହିଁ ନିକଲା ଥା, ଆର୍ ଏଇ ଏପ୍ରିଲ ମେ ଫିଜିକାଲ କା ଡେଟ୍ ନିକଲା ହେ, ଇସିଲିଏ ମେ ସାର୍ ସେ ସାର୍ ଲୋକ ସେ ଫିଜିକାଲ କା ଟ୍ରେନିଂ ଲେକେ ଇସ୍ ସାଲ କନ୍ଫିଡେନ୍ସ ହେ କି ଓ କିସି ବି ତରହ ସେ ହୋଇଯାଏଗା BSF ୟା ଇସେ ଏକ ପ୍ୟାରାମିଲିଟ୍ରି ମେ ଏକ ସେ ମିଲ ଯାଏଗା। ୟାହାଁ ଆଏ ହେ ଏକଦମ ଫ୍ରି ହେ ଆଉ ଯୋ ଡାଇଟ୍ ଫାଇଟ୍ ସବ ସବ ମେ ହେଲ୍ପ କରତା ହେ, ସିର୍ଫ ଫିଜିକାଲ କେ ନାହିଁ, ଯୋ ଖାନା ପିନା ଏସେ ଖାଅ ଏସେ ଘୁମୋ ସେ ସାବଧାନ ରହ, ପୁରା ଶରୀର କୁ ଦେଖ, କୁଛ କହାଁ ଦର୍ଦ ଉର୍ଦ ହୋନେ ସେ ସବ କୁଛ ସାର୍ ମେଡ଼ିକାଲ କା କ୍ୟା କରନା ପଡ଼େଗା ସବ ବୋଲ ଦେତେ ହେ, ଆର ଏକଦମ ଫ୍ରି ହେ, କିସି କୋ ଆନା ହେ ୟା ରାଇଘର କା ହୋନେ ସେ ୟା ଜୋଡ଼ିଙ୍ଗା କା ହୋନେ ସେ ୟା ନଗରଙ୍ଗପୁର ଡିଷ୍ଟ୍ରିକ୍ଟ କା କହିବି ୟା ଆଯାଅ
कॉन्टैक्ट करो और फोन नंबर नंबर सब है उसे आ जाओ सर लोग हर टाइम आप लोगों के साथ बात करेंगे। निजस्व प्रचेष्टारे युवकमानंकु तालीम प्रदान करि एहि अवसरप्राप्त सेना कर्मचारी एवं जिल्लारे चर्चार परिसरकु आसिथिबा जणापड़ुछि। उमरकोटरु संतोष पात्रंक रिपोर्ट अर्गस न्यूज।